କଥା ସହିଷ୍ଣୁତା ଦ୍ୱାରା ହୃଦୟ ପରିବର୍ତ୍ତନ ହୁଏ। ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ସ୍ୱାମୀ ଦୟାନନ୍ଦ ସରସ୍ୱତୀ ସେତେବେଳେ ଗଙ୍ଗା କୂଳରେ ରହି ଧ୍ୟାନ ଓ ସାଧନାରେ ନିମଗ୍ନ ରହିଥାନ୍ତି। ସେଠାରେ ଥିବା ଅନ୍ୟ ସାଧୁମାନେ ତାଙ୍କର ଏ ଧ୍ୟାନ ଓ ସାଧନା ଦେଖି ଈର୍ଷାରେ ଜଳୁଥିଲେ। ସେମାନଙ୍କର ଭୟ ଥିଲା ଯେ କାଳେ ନିଜର ଏପରି ସାଧନା ଦ୍ୱାରା ସ୍ୱାମୀ ଦୟାନନ୍ଦ ସରସ୍ୱତୀ ସେମାନଙ୍କର ପ୍ରଭାବକୁ ଊଣା କରିଦେବେ। ମତଲବ ତାଙ୍କର ଯେଉଁ ପ୍ରଭାବ ଥିଲା କାଳେ କମିଯିବ। ତେଣୁ ସେଠାରେ ଥିବା ସମସ୍ତ ସାଧୁ ସନ୍ନ୍ୟାସୀ ସ୍ୱାମୀ ଦୟାନନ୍ଦଙ୍କର ନିନ୍ଦା ଅପବାଦ କରିବା ସାଙ୍ଗକୁ ତାଙ୍କୁ ଗାଳି ବି ଦେଇଥିଲେ ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କୁ। କିନ୍ତୁ ସ୍ୱାମୀଜୀ ସେମାନଙ୍କର ଏପରି ବ୍ୟବହାର ପ୍ରତି ଆଦୌ ଧ୍ୟାନ ଦେଉନଥିଲେ। ଥରେ ସ୍ୱାମୀ ଦୟାନନ୍ଦଜୀ ଭୋଜନ ସାରି ଉଠିବା ବେଳେ ଜଣେ ବଡ଼ ବ୍ୟବସାୟୀ କିଛି ତାଜା ଫଳ ଧରି ତାଙ୍କ ପାଖକୁ ଆସିଲେ। ଯେହେତୁ ସ୍ୱାମୀଜୀ ଭୋଜନ କରିସାରିଥିଲେ ତେଣୁ ଏସବୁ ଫଳତକ ସେହି ସାଧୁ ସନ୍ନ୍ୟାସୀମାନଙ୍କ ପାଖକୁ ପଠେଇ ଦେଲେ ସ୍ୱାମୀ ଦୟାନନ୍ଦ ସରସ୍ୱତୀଜୀ। ଯେଉଁମାନେ ନିରନ୍ତର ଗାଳି ଦେଉଥିଲେ ତାଙ୍କରି ମାନଙ୍କ ପାଖକୁ ପଠେଇ ଦେଲେ। ଏ ଘଟଣା ପରେ ସାଧୁମାନେ ଅନୁତପ୍ତ ଓ ଲଜ୍ଜିତ ହୋଇ ଦୟାନନ୍ଦଜୀଙ୍କ ନିକଟକୁ ଯାଇ ନିଜ ନିଜର ଦୁର୍ବ୍ୟବହାର ପାଇଁ କ୍ଷମା ଯାଚନ କଲେ। ସ୍ୱାମୀଜୀଙ୍କ ଏହି ପ୍ରସଙ୍ଗଟି ଦର୍ଶାଏ ଯେ ଆପଣ ଯଦି ଅସହିଷ୍ଣୁ ଓ ଈର୍ଷା କରୁଥିବା ଲୋକଙ୍କ ପ୍ରତି ସଦ୍ଭାବନା ରଖିବେ ତାହେଲେ ସେମାନଙ୍କର ମଧ୍ୟ ଦିନେ ହୃଦୟ ପରିବର୍ତ୍ତନ ଘଟିବ। ସ୍ୱାମୀ ଦୟାନନ୍ଦଜୀ 1875ରେ ଆର୍ଯ୍ୟ ସମାଜ ସ୍ଥାପନା କରିଥିଲେ।